ଆଜି ଆପଣମାନଙ୍କ ଜରିଆରେ ଗୋଟେ ଅନୁରୋଧ କରିବି, ଯେଉଁ ଜନବିରୋଧୀ କାର୍ଯ୍ୟ ଲଗେଇ ଦଳରୁ ବହିଷ୍କାର କରାଯାଇଛି, ସରକାର ସେହି ଜନବିରୋଧୀ କାର୍ଯ୍ୟର ଆକଳନ କରନ୍ତୁ, ତାର ବିବରଣୀ ପ୍ରଦାନ କରନ୍ତୁ, ଆଉ ତାହା ମିଡ଼ିଆକୁ କୁହନ୍ତୁ କେଉଁ ଜନବିରୋଧୀ କାର୍ଯ୍ୟ ଯୋଗୁଁ ମୋ ସ୍ୱାମୀଙ୍କୁ ବହିଷ୍କାର କରାଯାଇଛି। ଆପଣମାନଙ୍କ ଜରିଆରେ ମୁଁ ଏହା ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ କରିବି ଯେ ମୋ ସ୍ୱାମୀଙ୍କ ବିରୁଦ୍ଧରେ ଯାହା ହେଇଛି କିଛି ତ ଥିବ ନା। ମୁଁ ତ ଏବେ କହିଦେବିନି ଯେ ଆପଣ ମିଡ଼ିଆ ମାନେ ସବୁ ଏମିତି କରୁଛନ୍ତି। 2000 ମସିହାରୁ ପ୍ରଦୀପ ପାଣିଗ୍ରାହୀ ରାଜନୀତିକୁ ଆସିଛନ୍ତି, ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଏମିତି କିଛି ତ ଗୋଟେ ଥିଲା ଚରିତ୍ର କି ବୁଦ୍ଧି କି ଜ୍ଞାନ କି କ'ଣ ଯେ ସେଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଥିଲେ। ଏମିତି ତ ମୁଖ୍ୟମନ୍ତ୍ରୀ କାହାକୁ ନିଯୁକ୍ତି କରନ୍ତିନି। ଦୀର୍ଘ 11 ବର୍ଷ କାଳ ସିଏ ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସିରେ ମୁଖ୍ୟମନ୍ତ୍ରୀଙ୍କର ନ ମାନିଥିଲେ, ତାଙ୍କର ତ କିଛି କିଛି ତ ଗୋଟେ ଥିବ। ଗୋଟେ ଦିନରେ ଜଣଙ୍କର ଚରିତ୍ର ସ୍ମରଣ କରିବାଟା ତ ଏତେ ସହଜ ନାହିଁ। ସେଇଥିପାଇଁ ମୁଁ ଆଉ ଅଧିକା କିଛି କହିବିନି, ମୁଁ ଖାଲି କହିବି ଯେ ଯେଉଁ ଜନବିରୋଧୀ ବୋଲି ଆକ୍ଷେପ କରି ବହିଷ୍କାର କରାଯାଇଛି, ମୁଁ ତାର ଅନ୍ଲି ଏକ୍ସପ୍ଲାନେସନଟା ଚାହୁଁଛି ଯେ କେଉଁ ଜନବିରୋଧୀ କାର୍ଯ୍ୟ କରାଯାଇଛି, ତାର ପ୍ରମାଣ କ'ଣ ଅଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀ ସବୁ ଓଡ଼ିଶାବାସୀଙ୍କୁ ଆପଣ ମିଡ଼ିଆ ଭାଇମାନଙ୍କ ତରଫରୁ ଅନୁରୋଧ କରିବି, ଆପଣଙ୍କ ଜରିଆରେ ଅନୁରୋଧ କରିବି, ସେହି ଜନବିରୋଧୀ କାର୍ଯ୍ୟର ମୋତେ ଦିଆଯାଉ ବିବରଣୀ। ବିଲକୁଲ ନୁହେଁ, କାହିଁକି ନା ଭୟ ସିଏ ହୁଏ ଯିଏ କିଛି ଭୁଲ କାମ କରେ। ମୁଁ ଯଦି ଭୟ ହେଇଥାନ୍ତି ଅରିନ୍ଦମ କି ମୁଁ ଯଦି ଡରିଥାନ୍ତି, ମୁଁ ଆପଣଙ୍କ ସାଙ୍ଗେ ଆଖି ମିଶେଇକି ଏବେ ମୁଁ ଷ୍ଟେଟମେଣ୍ଟ ଦେଇନଥାନ୍ତି। ମୁଁ ମିଡ଼ିଆରେ ଆଖି ମିଶେଇକି ଷ୍ଟେଟମେଣ୍ଟ ଜୀବନ ପ୍ରତି ବିପଦ ଅଲଗା କଥା, ଆମେ ଭୟ ହେବା ଅଲଗା କଥା। ଜୀବନ ପ୍ରତି ବିପଦ ଅଛି ମୁଁ ବି ଜାଣିଛି, କାହିଁକି ଆମେ ଏବେ ଯାହା ଯାହା କହିଲୁ ଆପଣଙ୍କ ମାନଙ୍କ ଇଏରେ, ବହୁତ ଲୋକ ଯେମିତି ସାର୍ କହିଲେ ଇଲେକ୍ସନରେ ବି ବହୁତ ଲୋକ ବିରୋଧୀ ହେଇଛନ୍ତି। ରାଜନୈତିକ ଲୋକ ହିସାବରେ ଆମେ ସେଥିପାଇଁ ଯାହା କାମ କରିଛୁ, ବହୁତ ଲୋକ ମିତ୍ର ବି ହୁଅନ୍ତି, ବହୁତ ଲୋକ ଶତ୍ରୁ ବି ହୁଅନ୍ତି, ତାକୁ ଆପଣମାନଙ୍କୁ ମୋତେ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଭାବୁଛି ବୋଧେ ଦରକାର ନାହିଁ। ମୁଁ ଖାଲି ଆପଣଙ୍କ ଜରିଆରେ ଏହା ହିଁ ମୁଁ ଚାହୁଁଛି, ମୋତେ ଗୋଟେ ବିବରଣୀ ପ୍ରଦାନ କରନ୍ତୁ ମୋ ସ୍ୱାମୀ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି। ଆଉ ଇତିହାସରେ ଦେଖନ୍ତୁ, ଦଳରୁ ବହିଷ୍କାର କେହି କେବେ ଜନବିରୋଧୀ କାର୍ଯ୍ୟ ପାଇଁ ହେଇନାହାନ୍ତି, ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି। ଇତିହାସରେ ଆପଣ ଗୋଟେ ଜଣଙ୍କର ନାଁ କୁହନ୍ତୁ ଯିଏକି ଜନବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି, ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ହେଲା ଏଇଟା ଯେ ପ୍ରଦୀପ ପାଣିଗ୍ରାହୀ ଯେହେତୁ କି କିଛି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ତ ସେମାନେ କରିପାରିବେନି, କିଛି ଗୋଟେ ଏକ୍ସପ୍ଲାନେସନ୍ ଦେବେ, କହିଲେ କ'ଣ ନା ଜନବିରୋଧୀ କାର୍ଯ୍ୟ କରିଛନ୍ତି। ମୁଁ କାହାକୁ କିଛି କହିବା ପାଇଁ ଚାହିଁବିନି, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଯେଉଁ ମିଡ଼ିଆରେ ସେମାନେ କହିଛନ୍ତି ଯେ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ସେ ଜନବିରୋଧୀର ଏକ୍ସପ୍ଲାନେସନ୍ଟା ଡେଫିନେସନ୍ଟା କ'ଣ ଖାଲି ମୁଁ ଜାଣିବା ପାଇଁ ଚାହୁଁଛି।